ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମ ଘରକୁ ବହୁତ ଦିନ ପରେ ମଟନ୍ ଆସିଥିଲା, କାରଣ ବନ୍ଧୁବାନ୍ଧବ ବହୁତ ଆସିଥିଲେ, ସେଥିପାଇଁ ମଟନ୍ ଆସିଥିଲା। ତ ମୁଁ ମଟନ୍କୁ ଆଗରୁ ଧୋଇକି ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପିଆଜର ପେଷ୍ଟ ଏସବୁତକ ଗୋଳେଇକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ଇଏ ହେଇଗଲାଣି, ଗୋଟେ ଘଣ୍ଟା ପ୍ରାୟତଃ ହେଇଗଲାଣି। ଆମେ ସେପଟରେ ଆଳୁକୁ ବି ଭାଜିକି ରଖିଦେଇଥିଲେ, ଏପଟେ ଆମର ଆଳୁ ଭଜା ବି ହେଇଯାଇଥିଲା। ତାପରେ କଡ଼େଇରେ କିଛି ତେଲ ପକାଇକି ସେଥିରେ ଶୁଖା ମସଲା ସବୁ ପକାଇକି ସେଥିରେ ପିଆଜ ପକାଇ ଭାଜି ଦେଇଥିଲି। ପିଆଜ ପରେ ରସୁଣ ପକାଇକି କଷି ଦେଇଥିଲି। ତ ସେଇଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଗରୁ ପକାଇ ଦେଇଥିଲି, କାରଣ ତେଲରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଲେ ବହୁତ ଭଲ ଆସେ। ଏବେ ଆମେ ରସୁଣ ସରିଲା ପରେ ଅଦା ଟମାଟର ପକାଇ ଦେଇଥିଲି। ଅଦା ଟମାଟର ପକାଇକି କିଛି ସମୟ କଷିଲା ପରେ, ତେଲ କଷି ହେଇଗଲା ପରେ, ତେଲ ବାହାରିଲା ପରେ ମଟନ୍ ପକାଇଥିଲି। ମଟନ୍କୁ ବହୁତ ସମୟ କଷିଥିଲି। କଷିଲା ଯେପରିକି ମଟନ୍ର ପାଣି ମରିଯାଇଥିଲା, ନହେଲେ ମଟନ୍ର ଗନ୍ଧ ଆସିଯିବ। ତ ମଟନ୍ ପାଣି ମରିକି ପୁରା ଶୁଖା ଶୁଖା ଟାଇପ୍ର ହେଇଗଲା ପରେ ଆମେ ସେଥିରେ ଗରମ ପାଣି ଆଡ଼୍ କରିବା, କାହିଁକିନା ଗରମ ପାଣି ଆଡ଼୍ କଲେ ବହୁତ ଭଲ ଟେଷ୍ଟ ଆସେ, ତରକାରୀ ପାଣିଚିଆ ଲାଗେନି। ତ ଏବେ ଆମେ ଘୋଡ଼େଇ ଦେବା କିଛି ସମୟ ସିଝିବା ପାଇଁ। ମଟନ୍ ସିଝିବା ପାଇଁ ଆଉ କମ୍ ସମୟ ବାକି ଥିବ, ସେଥିରେ ଆମେ ଆଳୁ ଆଡ଼୍ କରିବା, କାହିଁକିନା ଆଗରୁ ଆଳୁ ଆଡ଼୍ କରିଦେଇଥିଲେ ଆଳୁ ବହୁତ ସିଝିଯିବ। ଏବେ ଆମେ ଆଳୁ ଆଡ଼୍ କଲେ। ଆଳୁ ଆଡ଼୍ କଲା ପରେ ତାକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା ସେ ହେବା ପର୍ଯ୍ୟନ୍ତ। ଏବେ ହେବାର 10 ମିନିଟ୍ ପୂର୍ବରୁ ଆମେ ଚିକେନ୍ ମସଲା ବା ମିଟ୍ ମସଲା ପକାଇବା, ଯାହା ଥିବ ଆପଣଙ୍କ ଆବଶ୍ୟକ ଅନୁସାରେ। ତ ଏବେ ପ୍ରସ୍ତୁତ ହେଇଗଲା ମଟନ୍ ତରକାରୀ। ତ ଏବେ ଆମେ ଗରମ ମସଲା ଆଡ଼୍ କରିବା ଆଉ ଧନିଆ ପତ୍ର ଆଡ଼୍ କରିବା। ଆମର ବାଡ଼ିରେ ହେଇଥିଲା ଧନିଆ ପତ୍ର। ତ ଏସବୁ ହେଇଗଲା ପରେ ଏବେ ପ୍ରସ୍ତୁତ ହେଇଗଲା ମଟନ୍। ଏବେ ଗରମା ଗରମ ପରସି ଦେବା, ଖାଇବା। ତ ଖାଇବେ, ଏପରି ରାନ୍ଧନ୍ତୁ, ଦେଖନ୍ତୁ କିପରି ଲାଗୁଛି, ଜଣେଇବେ, ମତାମତ ଦେବେ ନିଶ୍ଚୟ।